ପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗୀତାଞ୍ଜଳି, ମାଇ ଚ୍ୟାନେଲ ପ୍ରିୟଲ ମମ୍ ଏଜୁକେସନାଲ ଟିପ୍ସକୁ ସ୍ୱାଗତ। ଚାଲନ୍ତୁ, ଆଜି ଏକ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ଶୋଇବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଦ ଆସୁନି, କିଛି ଚିନ୍ତାରୁ, କିଛି ଡିପ୍ରେସନରୁ ସେମାନଙ୍କୁ ନିଦ ଆସୁନି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣମାନେ ଯଦି ଶୋଇବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ନିଦ ଆସୁନାହିଁ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମରିଚ, ମହୁ, ଶୁଣ୍ଠି ଏହାକୁ ମିଶେଇକି ବାଟିଲେ, ବାଟିକି ସେଇଟାକୁ ଶୁଙ୍ଘିଲେ ଖୁବ୍ ଜଲ୍ଦି ନିଦ ଆସିଥାଏ। ପ୍ରତିଦିନ ଶୋଇବା ପୂର୍ବରୁ ଗୋଡ଼ ହାତ ଭଲ ଭାବରେ ଧୋଇ, ତାପରେ ଗୋଟେ କପଡ଼ା ସାହାଯ୍ୟରେ ପୋଛି ହେଇ ସୋରିଷ ତେଲକୁ ଫୁଟେଇକି ଲଗେଇଲେ, ପାଦ ତଳରେ ଲଗେଇକି ଶୋଇଲେ ଖୁବ୍ ସୁନ୍ଦର ନିଦ ହୋଇଥାଏ। କଞ୍ଚା ଲାଲ ପିଆଜକୁ ଲିଭିଲା ନିଆଁରେ ପୋଡ଼ିକି ସେଥିରୁ ବାଟିକି 4 ଚାମଚ ରସ ବାହାର କରିକି ପିଇଲେ ଖୁବ୍ ସୁନ୍ଦର ନିଦ ହୋଇଥାଏ। ପଞ୍ଚଦେବତାଙ୍କୁ ପ୍ରଣାମ କରି ଶୟନ କଲେ ଖୁବ୍ ଭଲ ନିଦ୍ର, ସୁନିଦ୍ରା ହୋଇଥାଏ। ସେ ପଞ୍ଚ ଦେବତା ହେଉଛନ୍ତି ଓଁ ଶ୍ରୀ ଗଣେଶାୟ ନମ, ଓଁ ନମ ଭଗବତେ ବାସୁଦେବାୟ, ଓଁ ନମ ଶିବାୟ, ଓଁ ଶ୍ରୀ ଦୁର୍ଗାୟ ନମ, ଓଁ ଶ୍ରୀ ସୂର୍ଯ୍ୟନାରାୟଣ ନମ। ପିଆଜ ଭାଜି ଓ ଗୋଟା କେତେ ଖାଇଲେ ରକ୍ତ ପରିଷ୍କାର ଓ କୋଷ୍ଠ ପରିଷ୍କାର ହୋଇଥାଏ ଆଉ ରାତିରେ ବହୁତ ଅଧିକ ନିଦ ହୋଇଥାଏ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ like, share, comment and subscribe କରିବାକୁ ଜମା ବି ଭୁଲିବେନି।